ଆଜି ଖାଇବାରେ ମୋର ଅଛି ଭାତ, ଏଇଠି ଅଛି ମାଛ ଭାଜି, ମାଛର ଅଣ୍ଡା ଏଇଟା ଭଜା ହେଇଛି, ଏଇଠି ଅଛି ଫୁଲକୋବି ଆଳୁ ତରକାରୀ, ଏଇଠି ଅଛି ଦେଶୀ ମାଛ ବେସର, ଏଇଠି ଅଛି ରୋହି ମାଛ ତରକାରୀ ହେଇଛି, ଏଇଟା ଗରମ ମସଲା ଦିଆ ହେଇକି। ତ ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରୁଛି ଆଜିର ଖାଇବା। ତ ରେଡ଼ି, ଷ୍ଟାର୍ଟ କରିବା ଖାଇବା। ମାଛ ମଞ୍ଜି ଭଜା, ଫୁଲକୋବି, ଦେଶୀ ମାଛ,
ଫିନିଶ୍।